ଥରେ ଗୋଟେ ଆମେ ପେନସିଲ ବିଷୟରେ ଭାବିବା। ଯେତେବେଳେ ଆମକୁ ପେନସିଲଟା ମିଳିଥାଏ ଗୋଟେ ସୁନ୍ଦର ବଢ଼ିଆ ରୋଲ ରାଉଣ୍ଡର ହେଇ ଗୋଟେ ମିଳିଥାଏ ଷ୍ଟିକ୍ ଟାଇପ୍ର, କିନ୍ତୁ ତାକୁ ବ୍ୟବହାର କରିବା ପାଇଁ ଆମକୁ ତାକୁ ସେ ସାର୍ପନର ଭିତରେ ପଶାଇ ତାକୁ ମୁନ ବାହାର କରିବାକୁ ପଡ଼ିଥାଏ। ତାକୁ ଯେତେବେଳେ ମୁନ ବାହାର କରୁଛେ ତା ନିଜର ହିଁ କିଛି ଅଂଶକୁ ସେ କ୍ଷତି କରି ଚାଲିଛି। କ୍ଷତି ହେବା ଦ୍ୱାରା ସେ ଗୋଟେ ସମ୍ପୂର୍ଣ୍ଣ ସୁନ୍ଦର ପେନସିଲ ଭାବରେ ପରିଚିତ ହୁଏ। ଆଉ ତାପରେ ଆମେ ତାକୁ ନା ବ୍ୟବହାର କରିଥାଉ ବହୁତ ଭଲ ଭାବରେ। ସେ ପେନସିଲକୁ କାଟିବା ଦ୍ୱାରା ମୁନ ବାହାର କରିବା ସେ ଯେଉଁ କଷ୍ଟ ତାକୁ ଯାଏ ନା, ସେ ଯେଉଁ କଷ୍ଟ ହୁଏ ସେ କଷ୍ଟ ହିଁ ତାକୁ ଭଲ ପେନସିଲ ବନାଏ। ମଣିଷ ଜୀବନ ବି ସେଇଭଳି ଚାଲିଥାଏ ଆଜ୍ଞା। ଥରେ ଭାବି ଦେଖନ୍ତୁ, ବିଫଳତା, ଅପମାନ ଓ ସମସ୍ୟା ଏହା ଆଜ୍ଞା ମଣିଷକୁ କ୍ଷତି କରିବା ପାଇଁ ଆସିନଥାଏ, ସେ ଆହୁରି ଶକ୍ତିଶାଳୀ ବନେଇ ଦେଇ ଚାଲେ। ତେଣୁ କଷ୍ଟ ଆସିଲେ ଆଜ୍ଞା ଭୟ କରନ୍ତୁନି, ଭୟରେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ମନେ ରଖ, ଆଜିର ସଂଘର୍ଷ ହିଁ ଆସନ୍ତାକାଲିର ସଫଳତାର କାହାଣୀ ଲେଖିବ। ଆଜ୍ଞା କଷ୍ଟ ବିନା କାହାକୁ ସଫଳତା ମିଳେନି, କେବେ ସଫଳତା ମିଳିବ ନାହିଁ। ସେଥିପାଇଁ ହାର ମାନନି, ପରିଶ୍ରମ କରିଚାଲ, ସମୟ ତୁମର ବି ଆସିବ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।